ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସକାରାତ୍ମକ ଚିନ୍ତାଧାରା ବିଷୟରେ ଜାଣିବା। ଆମେ ଜାଣୁ ଯେ ଆମର ମନ ପାରାଚୁଟ୍ ପରି, ଯେ ଖୋଲା ହେଲେ ସର୍ବୋତ୍ତମ କାର୍ଯ୍ୟ କରିଥାଏ। ଏହି ଭିଡ଼ିଓ ଆପଣଙ୍କୁ ସକାରାତ୍ମକ ଚିନ୍ତା କରିବାରେ ସାହାଯ୍ୟ କରିବ। ଯଦି ତୁମେ ଏସବୁ ଖୋଲା ମନ ସହିତ ପଢ଼ିବ, ମୁଁ ଭାବୁଛି ସମସ୍ତେ ସକାରାତ୍ମକ ଚିନ୍ତା କରିପାରିବେ ଏବଂ ଏକ ବିଶାଳ ଆତ୍ମ ପ୍ରତିଛବି ବିକାଶ କରିପାରିବେ। ମୁଁ ମଧ୍ୟ ଶିଖିଲି ଯେ ଯଦି ମୁଁ ନିଜକୁ ଜଣେ ନିମ୍ନ ଏବଂ ଅଯୋଗ୍ୟ ବ୍ୟକ୍ତି ଭାବରେ ଦେଖେ, ତେବେ ମୁଁ ତାହା ହିଁ ହେବି। ମୁଁ କୌଣସି ଜିନିଷ ଆରମ୍ଭ କରିବା ପୂର୍ବରୁ ବିଫଳ ହେଉଥିଲି ଏବଂ ମୁଁ ସକାରାତ୍ମକ ଚିନ୍ତା କରିବାକୁ ଲାଗିଲି। ମୋର ସୃଜନଶୀଳ ବ୍ୟକ୍ତି ହେବା ପାଇଁ ମୋର ଏକ ଉତ୍ସାହ ଥିଲା, ଯାହା ମୁଁ ପ୍ରଗତିକୁ ସଫଳ କରିବାକୁ ଚାହୁଁଥିଲି। ଏବଂ ଯେକୌଣସି ବ୍ୟକ୍ତି ଜ୍ଞାନବାନ ଏବଂ ନିଶ୍ଚିତ ଭାବରେ ସମୃଦ୍ଧ ହୋଇପାରେ। ଜଣେ ଦକ୍ଷ କର୍ମୀ, ଜଣେ ଦକ୍ଷ ନେତା ଏବଂ ଜଣେ ଉତ୍କୃଷ୍ଟ ବ୍ୟକ୍ତି ହୁଅନ୍ତୁ ଏବଂ ଜଣେ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିପାରିବେ, ଏକମାତ୍ର ଆବଶ୍ୟକତା ହେଉଛି ସକାରାତ୍ମକ ଚିନ୍ତାଧାରାର। ସେହି ବ୍ୟକ୍ତିଙ୍କ ପାଇଁ ସବୁକିଛି ସମ୍ଭବ। ଜଣେ ପ୍ରତ୍ୟେକ ଦିନ ନିଜ ଜୀବନରେ ଏକ ନୂତନ ଦିନ ଭାବରେ ଗ୍ରହଣ କରିବା ଉଚିତ ଏବଂ ସକାରାତ୍ମକ ଭାବନା ଏବଂ ଚିନ୍ତାଧାରା ସହିତ ଉତ୍କୃଷ୍ଟ ହେବାକୁ ପ୍ରସ୍ତୁତ ହେବା ଉଚିତ। ବାସ୍ତବରେ ଯଦି ଆମେ ଆମର ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ରଖୁ ଏବଂ ଆମର ସୀମା ଅତିକ୍ରମ କରିବାକୁ ସକ୍ଷମ, ତେବେ ଆମ ପାଇଁ କିଛି ଅସମ୍ଭବ ନୁହେଁ। ଆମକୁ ମନେ ରଖିବାକୁ ହେବ ଯେ ଏହି କଠିନ ସମୟରେ ଆମକୁ ଆହୁରି କଠୋର ଅଭିନତ ହେବାକୁ ଆବଶ୍ୟକ। ଯଦି ଆମେ ଜାଣୁ ଯେ କଠିନ ସମୟ ହେତୁ ଆମର ଅତି ଉତ୍ତମ ପ୍ରୟାସ ଆମକୁ ଆବଶ୍ୟକ ଫଳାଫଳ ଦେଉନାହିଁ, ତେବେ ଆମକୁ ଆମର କୌଶଳ ଏବଂ ପ୍ରୟାସକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଜୀବନରେ ଅନେକ ଜିନିଷ ସମ୍ଭବ। ଯଦି ଆମେ ଶୀଘ୍ର ଏକ ସୁଦୃଢ଼ ଜ୍ଞାନ ବିକାଶ କରିବାକୁ ଏବଂ ଅନେକ ପ୍ରାସଙ୍ଗିକ ଏବଂ ଉପଯୁକ୍ତ ସୂଚନା ସଂଗ୍ରହ କରିବାକୁ ଶିଖିବା, ସକାରାତ୍ମକ ମାନସିକ ମନୋଭାବର ଧାରରେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ପାଇଁ କିଛି ଅସମ୍ଭବ ହେବା ଉଚିତ ନୁହେଁ। ମୁଁ ବିଶ୍ୱାସ କରେ ଯେ ଅସମ୍ଭବ ହେଉଛି ଅପରିଷ୍କାର 10 ଅକ୍ଷର ଶବ୍ଦ, ଯେଉଁଠାରେ ସମ୍ଭାବନା ହେଉଛି ଆମର ଶବ୍ଦକୋଷର ସବୁଠାରୁ ସୁନ୍ଦର ଏବଂ ଅର୍ଥପୂର୍ଣ୍ଣ ଧାରଣା। ଆମକୁ କ୍ରମାଗତ ଭାବରେ ଏହି ଶକ୍ତିଶାଳୀ ଦୁନିଆକୁ ଆମର ଆତ୍ମ ପ୍ରତିଛବି ପରଦାରେ ଫ୍ଲାସ୍ କରିବାକୁ ପଡ଼ିବ। ଆମକୁ ଦିନରେ ଏକାଧିକ ଥର ମନେ ପକାଇବା ଆମର ପ୍ରକୃତ ଜୀବନ ଡ୍ରାମାର ସଠିକ ଦିଗ, ସଠିକ ବେଗ ଏବଂ ସଠିକ ତା'ର ଗତି କରୁଛି କି ନାହିଁ। ସକାରାତ୍ମକ ଫଳାଫଳ ଦେବା ପାଇଁ ସମୟ ନେଇପାରେ, କିନ୍ତୁ ସ୍ଥିରତାର ଶକ୍ତି ସହିତ ଆମେ ଆମର ପ୍ରୟାସର ଭାବନା ଏବଂ ମନୋଭାବର ଗଭୀରତା ଉପରେ ନିର୍ଭର କରି ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ଆମେ ମିନିଟ୍, ଘଣ୍ଟା, ଦିନ କିମ୍ବା ସପ୍ତାହ ସକାରାତ୍ମକ ଫଳାଫଳ ଦେଖିବା ପାଇଁ ଲାଗିପାରେ। ଗୋଟିଏ ଜିନିଷ ନିଶ୍ଚିତ ଅଟେ, ଯାହାଦ୍ୱାରା ଆମେ ଆମର ସମସ୍ତ ଲକ୍ଷ୍ୟ ହାସଲ କରିପାରିବା। ଆମେ ଶିଖିବା ଯେ ପ୍ରତ୍ୟେକ ମଣିଷର ସକାରାତ୍ମକ ଚିନ୍ତକ ହେବାର ଦକ୍ଷତା ବା କ୍ଷମତା ଅଛି। ଯେତେ ଶୀଘ୍ର ଆମେ ଏହା ଶିଖିବା, ତାହା ଆମର ଭବିଷ୍ୟତର ପ୍ରଗତି ପାଇଁ ଭଲ ହେବ। ଏଥିପାଇଁ ଆମକୁ ନିଷ୍ଠା, ଉତ୍ସର୍ଗୀକୃତ ଅନୁଶାସନ ଏବଂ ପ୍ରତିବଦ୍ଧତା ଦରକାର। ବିବେକାନନ୍ଦଙ୍କ ଅନୁଯାୟୀ ବିଶ୍ୱର ଇତିହାସ ହେଉଛି କିଛି ପୁରୁଷଙ୍କର ଇତିହାସ, ଯେଉଁଠାରେ ନିଜ ଭିତରେ ବିଶ୍ୱାସ କରୁଥିଲେ। ଯଦି ତୁମର ନିଜ ଉପରେ ବିଶ୍ୱାସ ଅଛି, ତେବେ ତୁମେ କିଛି କରିପାରିବ। ତେଣୁ ଏହା ସ୍ପଷ୍ଟ ଯେ ଯଦି ଆପଣ ନିଜ ଉପରେ ଏକ ଦୃଢ଼ ବିଶ୍ୱାସ ବଢ଼ାଇବାକୁ ସକ୍ଷମ ହୋଇଛନ୍ତି, ତେବେ ଏହା ନିଶ୍ଚିତ ଭାବରେ ଆପଣଙ୍କର ଏବଂ ଆପଣଙ୍କ ଜୀବନରେ ମହାନତାର ରହସ୍ୟ ଖୋଲିପାରିବ। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ, ତୁମେ ଯାହା ଭାବୁଛ ତାହା ହିଁ ହେବ। ଯଦି ତୁମେ ଦୁର୍ବଳ ବୋଲି ଭାବୁଛ, ତୁମେ ଦୁର୍ବଳ ହିଁ ହେବ। ଏହା ହେଉଛି ଚିନ୍ତାର ପ୍ରକ୍ରିୟା ଯାହା ତୁମର ଭାଗ୍ୟ ସୃଷ୍ଟି କରେ। ଏହା ହେଉଛି ସକାରାତ୍ମକ ଚିନ୍ତାଧାରା ଯାହା ତୁମକୁ ମହାନ କରେ। ଜାଗ୍ରତ ହୁଅ, ଠିଆ ହୁଅ, ସାହସୀ ହୁଅ, ଶକ୍ତିଶାଳୀ ହୁଅ, ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ କାନ୍ଧରେ ନିଅ ଏବଂ ବୁଝିବାକୁ ପଡ଼ିବ ଯେ ତୁମେ ତୁମର ଭାଗ୍ୟର ସୃଷ୍ଟିକର୍ତ୍ତା। ନିଜର ଭବିଷ୍ୟତକୁ ଅଧିକ ଉଜ୍ଜ୍ୱଳ ଏବଂ ଅଧିକ ଅର୍ଥପୂର୍ଣ୍ଣ କର। ଥ୍ୟାଙ୍କ ୟୁ ଫର୍ ୱାଚିଂ।